ମୁଁ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି, କୃତଜ୍ଞତାକୁ ସବୁଠାରୁ ବଡ଼ ପାପ ବୋଲି କୁହାଯାଏ କାହିଁକି, କୃତଜ୍ଞତା ମାନେ କ'ଣ? ଏହା ଉପରେ ବିଶେଷ କରି ଆଲୋଚନା କରିଛନ୍ତି ଶ୍ରୀ ଠାକୁର। ଶ୍ରୀ ଠାକୁର କହୁଛନ୍ତି, ତା ଛଡ଼ା, ମାନେ କୃତଜ୍ଞତା ଛଡ଼ା ଦୁନିଆରେ ପାପ ବୋଲି କିଛି ନାହିଁ। କାମ ପ୍ରବୃତ୍ତି ଯେପରି ଆଦିରସ କୃତଜ୍ଞତା, ସେହିପରି ଆଦିମାଲ, ସେଥିରୁ ହିଁ ପାପର ସୃଷ୍ଟି। ପାପ ମାନେ ତାହା ହିଁ ଯାହା ଆମର ସତ୍ତାକୁ ପାଳନରୁ ପତିତ କରେ ଏବଂ କୃତଜ୍ଞତା ପ୍ରଧାନ କୃତିତ୍ୱ ହେଲା ନିଜର ସାମାନ୍ୟ ସ୍ୱାର୍ଥ ପାଇଁ ଉପକାରୀର ଉପକାରକୁ ଲୋକ ସପକ୍ଷରେ ଅସ୍ୱୀକାର କରିବା। ଉପକାରୀର ବିପଦ ଆପଦ ତା ପାଖରେ ଛିଡ଼ା ନ ହୋଇ ତାକୁ ଛାଡ଼ିଦେଇ ହୁଏତ ତାର ବିରୋଧୀ ବା ଶତ୍ରୁ ଯିଏ, ତା ସହିତ ହାତ ମିଳେଇ ତାର ଉପକାରୀର ସର୍ବନାଶ କରିବା। ଏଇଟା ସତ୍ତାପାଳକ ଓ ସତ୍ତା ପୋଷକ ଯିଏ, ତାକୁ ଯଦି ଆମେ ଏହିପରି ଅପେକ୍ଷା କରୁ, ତେବେ ଆମ ସତ୍ତା ରକ୍ଷା ପାଇବ କିପରି? ତେଣୁ ଏହାଠାରୁ ବଡ଼ ପାପ ଆଉ କ'ଣ ହୋଇପାରେ? ତାପରେ ଆମର ସମସ୍ତ ପାପ ଭ୍ରାନ୍ତିର ଆଚରଣ ମୂଳରେ ଅଛି ଉତ୍ସର୍ଗୀମୁଖତା। ଶ୍ରେୟ ବିଧାୟକ ପିତାମାତା, ଗୁରୁଜନ ଓ ଗୁରୁଙ୍କ ପ୍ରତି ଯେତେ ଆମେ ବିମୁଖ ହେଉ, ଆଚରଣ ଭିତର ଦେଇ ସେମାନଙ୍କୁ ଆମେ ସେତେ ଅସ୍ୱୀକାର କରିଥାଉ। ସେମାନଙ୍କର ନୀତି ଉପଦେଶ ଲଙ୍ଘନ କରିବାକୁ ସେତେବେଳେ ଆମ ବିବେକକୁ ବାଧେ ନାହିଁ। ଏହା ମଧ୍ୟ ଏକ ପ୍ରକାର ଅକୃତଜ୍ଞତା ଏବଂ ଏଥିରୁ ବହୁ ପ୍ରକାର ଦୋଷ ଦୁର୍ବଳତା ଆମ ଚରିତ୍ରରେ ବସା ବାନ୍ଧିବାକୁ ସୁଯୋଗ ପାଏ। ସେତେବେଳେ ଆତ୍ମବିଶ୍ଳେଷଣ ଓ ଆତ୍ମ ସଂଶୋଧନ ମନୋଭାବ ନଥାଏ। କିନ୍ତୁ ଗୁରୁଜନ ବା ଗୁରୁଙ୍କ ପ୍ରତି ପ୍ରକୃତରେ ଅକୃତଜ୍ଞତା ବା କୃତଜ୍ଞତା ବୋଧ ଯଦି ଥାଏ, ସେତେବେଳେ ଆମର ସବୁ କିଛି ଦେଇ ତାଙ୍କୁ ନନ୍ଦିତ କରିବାର ଆଗ୍ରହ ହିଁ ପ୍ରବଳ ହୋଇଉଠେ। ଫଳରେ ଭୁଲ ଭ୍ରାନ୍ତି ଆଗେ ଆଗେ ସୁଧୁରି ଯାଇଥାଏ। ତେବେ ଗୁରୁଜନ ବା ଉପକାରୀ ବ୍ୟକ୍ତି କେହି ଯଦି ଇଷ୍ଟ ପରିପନ୍ଥୀ ହୁଅନ୍ତି, ସେ କ୍ଷେତ୍ରରେ ବିରୋଧ କଲେ ଅନ୍ୟାୟ ହେବ ନାହିଁ। ବିଭୀଷଣ ଯେପରି ରାବଣକୁ ତ୍ୟାଗ କରିଥିଲା ରାମଚନ୍ଦ୍ରଙ୍କ ପାଇଁ, ତାହା ଯଦି ସେ ନ କରିଥାନ୍ତା, ତେବେ ଅନ୍ୟାୟ ହୋଇଥାନ୍ତା। କୃତଜ୍ଞତା ବଡ଼ କଠିନ ରୋଗ। ଅନେକଙ୍କର ବଂଶଧାରାରୁ ଏହା ହୋଇଥାଏ। ଇଚ୍ଛା କରି ଏହିପରି କରନ୍ତି, ନ କରି ଏପରି ରହିପାରନ୍ତି ନାହିଁ। ଅସଲ କଥା, ପ୍ରତିଲୋମ ସନ୍ତାନ ହେଲେ ବି କୃତଘ୍ନ ନିଶ୍ଚୟ ହେବେ। ସେମାନେ କୌଣସି ପ୍ରକାରେ ତାହା ଛାଡ଼ିପାରିବେ ନାହିଁ। କାହାର କାହାର ଆଚରଣ ହୋଇଥାଏ ପାରିପାର୍ଶ୍ୱିକ ପ୍ରଭାବରେ ପଡ଼ି। ଇଚ୍ଛା କଲେ ସେମାନେ ତାହା ସୁଧାରି ପାରନ୍ତି ଅବଶ୍ୟ, ଯଦି ଉପଯୁକ୍ତ ସଂସର୍ଗ ମିଳେ। ଆଲୋଚନା ପ୍ରସଙ୍ଗ, ପ୍ରଥମ ଖଣ୍ଡ, 3/12/1941 ମସିହାରେ ଏହା ଶ୍ରୀ ଠାକୁର ଆଲୋଚନା କରିଥିଲେ। ଏଇ ଆଲୋଚନାଟି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଭଳିଆ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।